ସାଙ୍ଗମାନେ ଆମେ ହାଟରେ କିଣାକିଣି ନେଇକି ସରିଲା ଘରକୁ ଚାଲୁଛେ। ନା ଆହୁରି ଚିକେନ ଫିକେନ ନେବେ, ଇଏ କରିବେ ସିଏ କରିବେ, ଦୁନିଆ କଥା। ପଇସା ନାହିଁ ମାନବା ନାହିଁ, କିଛି ମାନବା ନାହିଁ। ସାଙ୍ଗମାନେ ଖାଲି ମାର୍କେଟିଂ କରି କରି ମୋର ପଇସା ସରି ସାରିଲେଣି। କଥା ଗୋଟେ କିଛି ବୁଝିବାର ନାହିଁ, କିଛି ବୁଝିବାର ନାହିଁ। ଚିକେନ ନବା, ଇଏ ନବା ସିଏ ନବା। ଚିକେନ କେତେ ନେଖା ଭାଇ? 200 ଟଙ୍କା କିଲୋ ନବ କି? ସାଙ୍ଗମାନେ ଚିକେନ ବି ନେଇକି ଯିବା, ନହେଲେ କଥା ଶୁଣିବାନି କିଛି କରିବାନି। ଭାଇ ଦେଇଦିଅ ନା 500 ଦେଇଦିଅ। ଆଉ ସାଙ୍ଗମାନେ ଚିକେନ ଟିକେ ଏବେ ନେଇଯିବା, ନହେଲେ ଘରକୁ ମାନେ ମତେ ଶାନ୍ତି ରଖତେ ଦେବେନି। 500 ନେଇଗଲ। କୁକୁଡ଼ା ମଇ ଯାଇକି ଆରେ କାଟା ହେଇଗଲାଣି ଦେଖୁନୁ। ତୁ ଆମର କହୁଛି କୁକୁଡ଼ା ଟା ମଇ ଯାଇଛି। ନା ନା ଗୁଡ ନିଅନି, ଗୁଡ ବି ତା ସାଙ୍ଗେ ନେଇକି ଯିବ। ସାଙ୍ଗମାନେ ଗୁଡ ନାହିଁ।